ଆମ ପଡ଼ିଶା ଘରକୁ ନିଚ ଦେଖେଇବା ପାଇଁ ଆମେ ସବୁବେଳେ ଧନୀ ହେବାର ଅଭିନୟ କରୁ। ନିଜ ଛୁଆକୁ ଠିକ୍ସେ ମଣିଷ କର, ନିଜ ଛୁଆ ପାଇଁ ଲଢ଼। କେତେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, କେତେ ଜମିଦାରମାନଙ୍କ ସହିତ ଲଢ଼େଇ କରିଥିଲେ ଆମମାନଙ୍କୁ ସମାନ ଶିକ୍ଷା ଦେବା ପାଇଁ। ମୁଁ ତ ଭାଇ ମୋ ଗାଁ ସ୍କୁଲ, ଗାଁ କଥା କହିଲି, ଆଉ ତୋ ଗାଁ ସ୍କୁଲ କଥା କ'ଣ କହ? ତୋ ଗାଁ ସ୍କୁଲ କେମିତି? ଆରେ ଗାଁ ସ୍କୁଲ ତ ଗାଁ ସ୍କୁଲ, ଗାଁ ସ୍କୁଲ ଲାଗିବ କେମିତି? ଗାଁ ସ୍କୁଲ କଥା ମନେ ପଡ଼ିଲା ବେଳକୁ ପିଲାଦିନ କଥା ମନେ ପଡ଼ିଯାଉଛି, ଯେଉଁ ସ୍କୁଲରେ ମୁଁ ମୋ ପିଲାଦିନ କାଟିଛି। ମୁଁ ମୋ ନିଜ ଗାଁକୁ ଚିହ୍ନିଛି, ଯେଉଁଠି ମୁଁ ମୋ ପିଲାଦିନର ସାଙ୍ଗସାଥିମାନଙ୍କୁ ପାଇଛି ଆଉ ଆଜି ପର୍ଯ୍ୟନ୍ତ ବି ମନେ ଅଛି, ଯେଉଁଠି ମୁଁ କେତେ କେତେ ମିଠା ମିଠା ଝଗଡ଼ା କରିଛି, ଆଜି ମନେ ପଡ଼ିଲେ ହସ ବି ଲାଗୁଛି, ଆଉ କେତେ ଯେ ଗୁରୁଜୀ ଗୁରୁମାଙ୍କଠୁ ମାଡ଼ ଖାଇଛି। ହୁଏତ ସେମାନେ ମୋତେ ଭୁଲି ଯାଇଥିବେ, ମନେ ନ ରଖିଥିବେ, କିନ୍ତୁ ତାଙ୍କମାନଙ୍କର ଭୟ ଆଜି ବି ମୋ ମନ ଭିତରେ ଅଛି। ଜାଣିଛୁ, ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ହଉ, ମୁଁ ଆଜି ଯେଉଁଠି ବି ଅଛି, ଯାହା ବି କରୁଛି, ମୁଁ ମୋ ଗାଁ ସ୍କୁଲ ପାଇଁ, ସେଠୁ ଯେଉଁ ଶିକ୍ଷା ପାଇଛି ତାହା ପାଇଁ, ସେଠୁ ଯେଉଁ ସଂସ୍କାର ପାଇଛି ସେଇଥିପାଇଁ। ସ୍କୁଲ ଛୁଟି ପରେ କେତେ ଯେ କଇଁଆ, କେତେ ଯେ ଆମ୍ବ, କେତେ ଯେ ପିଜୁଳି ଟେକା ମାରିକି ପାରିଛୁ ଆଉ ଖାଇଛୁ, ତା ଯେଉଁ ମଜା ଆଜି 100-200 ଟଙ୍କା ଦେଇକି କିଣିକି ଆଣିଲେ ମଜା ନାହିଁ ସେଥିରେ। ସେ ଯେଉଁ ମାଖଣା ଖାଇବାର ମଜା, ଟେକା ମାରିକି ଉପାଡ଼ିବା, ତା ମଜା ନାହିଁ। ରାତିରେ ହାତ ବିନ୍ଧିଲେ ଗାମୁଛା ବାନ୍ଧିକି ଶୋଇଛୁ। ଶନିବାରକୁ ଚାତକ ଭଳି ଅନେଇକି ବସିଥିବୁ, କେମିତି ଶୀଘ୍ର ସ୍କୁଲ ଛୁଟି ହେବ, ଆମେ ସିଧା ଦୌଡ଼ି ପୋଖରୀ ପାଖକୁ ଗାଧେଇବୁ ପାଧେଇବୁ, ତାପରେ ଯାଇକି ତା ଘରକୁ। ଯଦି ମୋ ଗାଁ ସ୍କୁଲ ଆଉ ପିଲାଦିନ ବିଷୟରେ କହିବି ନା, ରାତି ପାହିଯିବ। କିନ୍ତୁ ଭାରି ଦୁଃଖ ଲାଗୁଛି ଆଜିକାଲି। ବର୍ତ୍ତମାନ କଥା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଆମ ପିତୃ ପୂର୍ବପୁରୁଷମାନେ କେତେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, କେତେ ଜମିଦାରମାନଙ୍କ ସହିତ ଲଢ଼େଇ କରିଥିଲେ ଆମମାନଙ୍କୁ ସମାନ ଶିକ୍ଷା ଦେବା ପାଇଁ, ସମାନତା ଶିକ୍ଷା ସମସ୍ତଙ୍କୁ ଦିଆଯିବ ବୋଲି କେତେ ଲଢ଼େଇ କରିଥିଲେ, ଆଉ ତାହା ସଫଳ ବି ହେଲା। ସମସ୍ତେ ସମାନ ଭାବରେ ପାଠ ପଢ଼ିଲେ। କିନ୍ତୁ ଆଜି ଆଜି କ'ଣ ଚାଲିଛି? ଯାହା ପାଖରେ ଟଙ୍କା, ଯାହା ପାଖରେ ପଇସା, ଜମିଦାର ଭଳିଆ ପଇସା, ସିଏ ଭଲ ସ୍କୁଲରେ ପାଠ ପଢ଼ିବ, ଆଉ ଯାହା ପାଖରେ ପଇସା ନାହିଁ ସିଏ ପାଠ ପଢ଼ିପାରୁନାହିଁ। କ'ଣ ଆମ ପୂର୍ବପୁରୁଷମାନଙ୍କର ବଳିଦାନର ମୂଲ୍ୟ ଏଇଆ ଯେ ଆଜି ପୁଣି ଅସମାନତା ଶିକ୍ଷା ଦିଆଯାଉଛି? ଯାହା ପାଖରେ ଟଙ୍କା ପଇସା ସେ ଭଲ ପାଠ ପଢ଼ୁଛି, ଯାହା ପାଖରେ ପଇସା ନାହିଁ ସେ ଭଲ ପାଠ ପଢ଼ିପାରୁନି। ଏଥିପାଇଁ ବି ଆମେ ଦାୟୀ, ଆମ ସରକାର ବି ଦାୟୀ। ଆମେ ନିଜକୁ ଧନୀ ଦେଖେଇ ହେବା ପାଇଁ, ଧନୀ ଲୋକଙ୍କ ସହିତ ସମାନ ହେବା ପାଇଁ, ଆମ ପଡ଼ିଶା ଘରକୁ ନିଚ ଦେଖେଇବା ପାଇଁ ଆମେ ସବୁବେଳେ ଧନୀ ହେବାର ଅଭିନୟ କରୁ। ସତରେ କିନ୍ତୁ ଆମେ ଧନୀ ନୁହେଁ, ଧନୀ ହେବାର ଅଭିନୟ କରନ୍ତି। ପ୍ରାୟ 90% ଲୋକ ଏଇ ଆମ ସମାଜରେ ସେଇଆ କରୁଛନ୍ତି, ନିଜକୁ ଧନୀ ଦେଖେଇ ହେଉଛନ୍ତି। ଆରେ ଧନୀ ମନ ଭିତରୁ ହୁଅ, ନିଜ ଛୁଆକୁ ଠିକ୍ସେ ମଣିଷ କର, ନିଜ ଛୁଆ ପାଇଁ ଲଢ଼। ଧନୀ ଖାଲି ଦେଖେଇ ହେଇଥିଲେ ହେବ ନାହିଁ। ଧନୀ ହେବାକୁ ହେଲେ ପିଲାକୁ ମଣିଷ କରିବାକୁ ପଡ଼ିବ, ପିଲାର ଭବିଷ୍ୟତ ଚିନ୍ତା କରିବାକୁ ପଡ଼ିବ, ତା ପିଢ଼ିର ଚିନ୍ତା କରିବାକୁ ପଡ଼ିବ। କିନ୍ତୁ କରୁଛନ୍ତି କ'ଣ ସମସ୍ତେ? କହିବାକୁ ଚାହୁଁନଥିଲି, କିନ୍ତୁ ଆମ ସମାଜରେ ଯାହା ଚାଲିଛି ସେଥିପାଇଁ କହିବାକୁ ବାଧ୍ୟ ହେଉଛି। ଆମ ପୂର୍ବପୁରୁଷମାନଙ୍କର ବଳିଦାନକୁ ଆମେ ମାରିକି ଖାଉଛନ୍ତି। ଯଦି ବେଳ ଥାଉ ତ ଆମେ ସାବଧାନ ନ ହେବା ନା, ଆଗାମୀ ପିଢ଼ିରେ ଗରିବ ଶ୍ରେଣୀ ଅଲଗା, ଧନୀ ଶ୍ରେଣୀ ଅଲଗା ହେଇଯିବେ, ଆଉ ସମାଜରେ ସମାନ ଅଧିକାର ରହିବ ନାହିଁ। ଧନୀ ପାଇଁ ଗୋଟେ ନିୟମ, ଗରିବ ପାଇଁ ଗୋଟେ ନିୟମ ହେଇଯିବ। ବହୁତ ଶୀଘ୍ର ହେବ ଯଦି ନ ସୁଧରିଲେ କେହି, ଯଦି ନ ଜାଣିଲେ କେହି। ଛାଡ଼ ସେ କଥା, କାହାକୁ କହିଲେ କ'ଣ ହେବ? କେହି ଶୁଣିବେନି। ସମସ୍ତେ ଶୁଣିବେ, ସମସ୍ତେ ଦେଖିବେ, ପୁଣି ଭୁଲିଯିବେ, ସମସ୍ତେ ତାଙ୍କ ବାଟେ ଚାଲିବେ। ପୁଣି କାଲିଠୁ ଧନୀ ଦେଖେଇବା ଷ୍ଟାର୍ଟ କରିଦେବେ। ମୁଁ ବି ଦେଖେଇ ହେଉଛି, ସମସ୍ତେ ଦେଖେଇ ହେଉଛନ୍ତି, କେହି ଜଣେ ନୁହେଁ। ଆମେ ସମସ୍ତେ ସେଇ ଗୋଟିଏ ନାଉର ପୁଞ୍ଜି। ଛାଡ଼ ସେ କଥା, ଚାଲ ଯିବା।